ନିଜ ସୌନ୍ଦର୍ଯ୍ୟକୁ ଚମକେଇବା ପାଇଁ ମହିଳାମାନେ ଯେଉଁ ମୁକ୍ତାକୁ ନିଜ ଅଳଙ୍କାରରେ ଧାରଣ କରିଥାନ୍ତି, ସେ ମୁକ୍ତାକୁ ନିଜ ବ୍ୟବସାୟର ମାଧ୍ୟମ କରି ନିଜର ଭାଗ୍ୟକୁ ଚମକାଇ ପାରିଛନ୍ତି ଏହି ମହିଳା ଉଦ୍ୟୋଗୀ। ଓଡ଼ିଶାରେ ମୁକ୍ତା ଭଳି ଏକ ଅଣପାରମ୍ପରିକ ଚାଷକୁ ଆଧାର କରି ନିଜର ବ୍ୟବସାୟକୁ ନୂଆ ଦିଶା ଦେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା କିଛି ସହଜ କଥା ନୁହେଁ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଜାନୁଗଞ୍ଜ ଅଞ୍ଚଳର ଡକ୍ଟର ନୀନା ସିଂ। 2014 କେରଳ ଗସ୍ତରେ ଯାଇଥିବା ବେଳେ ସେଠାରେ ମୁକ୍ତା ଚାଷ ଦେଖି ଏଥିପ୍ରତି ମନ ବଳାଇଥିଲେ। ସେଠାରୁ ଫେରି ନିଜ ଘରେ ପରୀକ୍ଷାମୂଳକ ଭାବେ ପ୍ରଥମେ 6 କୁଣ୍ଡରେ ମୁକ୍ତା ଚାଷ ଆରମ୍ଭ କଲେ। ପ୍ରଥମେ ତାଙ୍କୁ ଏଥିରେ ସଫଳତା ମିଳିନଥିଲା, ହେଲେ ସେ ନିରାଶ ହୋଇନଥିଲେ, ଲଗାତାର ପ୍ରୟାସ ଜାରି ରଖିଥିଲେ, ଯାହାର ସୁଫଳ ଏବେ ସମସ୍ତଙ୍କ ସାମ୍ନାରେ। ମନୋବଳ ମୋର କେବେ ସବୁବେଳେ ଦୃଢ଼, ମୁଁ କେବେ ମାନେ କେବେ ନିଜକୁ ୱିକ୍ ଫିଲ୍ କରେ, ମାନେ ଆସେ ହିଁ ନାହିଁ ମୋ ମନରେ ସେଟା ଯେ କାଲି କ'ଣ ହବ। ମୁଁ ଆଇ ଲିଭ୍ ଇନ୍ ଦ ପ୍ରେଜେଣ୍ଟ, କାଲି କ'ଣ ହବ ମୁଁ କେବେ ଭାବେନି, ବଟ୍ ପ୍ଲାନିଂଟା କରିଥାଏ ଠିକ୍ ଅଛି, ବଟ୍ ମାନେ ରିସ୍କ ନେବା ପାଇଁ ମୁଁ ରେଡି ଅଛି। ମୁକ୍ତା ଚାଷ ଡକ୍ଟର ସିଂଙ୍କର ସଫଳତା ମୁଦ୍ରାର ଗୋଟିଏ ପାର୍ଶ୍ୱ, ତାଙ୍କ ସଫଳତାର ଯାତ୍ରା ଯେ କେହି ବ୍ୟକ୍ତି ପାଇଁ ପ୍ରେରଣାଦାୟକ। ନୀନା ସିଂ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ସେ ଉଦ୍ଭିଦ ବିଜ୍ଞାନରେ ଡକ୍ଟରେଟ୍ କରିବା ସହିତ MBA ଓ LLB ଡିଗ୍ରୀ ବି ହାସଲ କରିଛନ୍ତି। ସେ ଦୀର୍ଘ 12 ଧରି ଓଡ଼ିଶା ସରକାରଙ୍କ ଅଧୀନରେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। 1999 ନୀନା ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲଦାର ଭାବେ ଅବସ୍ଥାପିତ ହୋଇଥିଲେ, ପରେ ସେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଏକାଧିକ ବିଭାଗରେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ଡକ୍ଟର ସିଂ। ସରକାରୀ ଚାକିରି କରିଥିଲେ ବି ତାଙ୍କର ପିଲାଦିନରୁ ଇଚ୍ଛା ଥିଲା ଜଣେ ଉଦ୍ୟୋଗୀ ହେବା, ସେଥିପାଇଁ 2013 ସରକାରୀ ଚାକିରି ଛାଡ଼ି ନିଜ ଗାଁରେ ଆରମ୍ଭ କରିଥିଲେ ମୁକ୍ତା ଚାଷ। କୁହାଯାଏ ଇଚ୍ଛାଶକ୍ତି ଆଗରେ ସମସ୍ତ ବାଧାବିଘ୍ନ ହାର ମାନିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନିଜେ ନୀନା ସିଂ। ଏମିତି ନାହିଁ ଯେ ଆମେ ବିଜନେସ୍ କଲେ ହେଲ୍ପ କରିପାରିବୁନି, ମୁଁ ତ ଏବେ ମୁଁ ଭାବୁଛି ମୁଁ ଏବେ ଫ୍ରିଲି ସମସ୍ତଙ୍କୁ ହେଲ୍ପ କରିପାରୁଛି। ଇଭେନ୍ ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ, ଲୋକଙ୍କୁ ମାନେ ରୋଜଗାର ଦେଉଛୁ, ଏବଂ ଡାଇରେକ୍ଟ ଏବଂ ଇନ୍ଡାଇରେକ୍ଟ ଚାଷ ଧର ଚାଷ କରଉଛୁ, ତ ଚାଷୀମାନେ ବି ବେନିଫିଟେଡ୍ ହେଉଛନ୍ତି। ସେଇଟା ଇନ୍ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ଆମେ ଦେଉଛୁ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ଦେଉଛୁ, ଯେଉଁଟାକି ଆମେ OS ଆଜ୍ ଏନ୍ OS ଅଫିସର ମୁଁ ଦେଇପାରୁନଥିଲି କି ଦେଇପାରିନଥାନ୍ତି। ଡକ୍ଟର ନୀନା ସିଂଙ୍କ ଦ୍ୱାରା ଉତ୍ପାଦିତ ମୁକ୍ତା ରାଜ୍ୟ ବାହାରେ ବେଶ୍ ଆଦୃତ ଲାଭ କରିଛି। ଏଥିନେଇ ସେ ମୁମ୍ବାଇ ଏବଂ କେରଳରୁ ପାଲ୍ କଲ୍ଚର ସମ୍ପର୍କର ପ୍ରଶିକ୍ଷଣ ନେଇଛନ୍ତି। ବିଶେଷ କରି ରାଜସ୍ଥାନ, ଗୁଜରାଟ, ମୁମ୍ବାଇ, ପୁଣେ ଭଳି ରାଜ୍ୟର ବଡ଼ ବଡ଼ ଗହଣା ବ୍ୟବସାୟୀଙ୍କ ସହିତ ତାଙ୍କର କାରବାର ଚାଲୁଛି। ଏହାଛଡ଼ା ସେ 400 ଚାଷୀଙୁ ମୁକ୍ତା ଚାଷର ପ୍ରଶିକ୍ଷଣ ଦେବା ପରେ ଏବେ 120 ଜଣ ଚାଷୀ ମୁକ୍ତା ଚାଷରେ ସଫଳତା ପାଇଛନ୍ତି। ଜଣେ ଚାଷୀ 1 ଜମିରେ 1,00,000 ଟଙ୍କା ଖଟାଇ ମୁକ୍ତା ଚାଷ କଲେ ବାର୍ଷିକ 7,00,000 ଅଧିକ ଟଙ୍କା ଲାଭବାନ ହୋଇପାରିବ ବୋଲି କୁହନ୍ତି ନୀନା। ଲାଇକ୍ ଦେଖନ୍ତୁ, ଗୋଟେ ଏକରେ ଆରାଉଣ୍ଡ 4-5 lakhs ତ ଆପଣ ପ୍ରଫିଟ୍ ମିଳିଯିବ ମୁକ୍ତାରେ। କେବଳ ମୁକ୍ତା ନୁହେଁ, 2018 ସେ ନିଜ ଜମିରେ ଷ୍ଟିଭିଆ ଚାଷ ଆରମ୍ଭ କରିଛନ୍ତି। ଷ୍ଟିଭିଆ ପତ୍ରକୁ ଚିନିର ବିକଳ୍ପ ଭାବେ ବ୍ୟବହାର କରାଯାଇଥାଏ। 2013 କେରଳ ଗସ୍ତରେ ଯାଇଥିବା ବେଳେ ସେଠାରେ ଏହି ଚାଷ ପ୍ରଣାଳୀ ଓ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଜାଣିଥିଲେ, ପରେ ଗାଁକୁ ଫେରି ଏହି ଚାଷ ଆରମ୍ଭ କରିଥିଲେ। 1 ଜମିରେ 40,000 ଷ୍ଟିଭିଆ ଚାରା ଲଗାଇଲେ 7 metric tons ପର୍ଯ୍ୟନ୍ତ ଅମଳ ହୋଇପାରିବ, ଏହା ଏକ ଲାଭଦାୟକ ଚାଷ ବୋଲି କହିଛନ୍ତି ନୀନା। ଷ୍ଟିଭିଆ ଆକ୍ଚୁଆଲି ସେଇଟା ଗୋଟେ ସୁଗରର ସବଷ୍ଟିଚ୍ୟୁଟ୍, ଆଣ୍ଡ ଆପଣ ମାର୍କେଟରେ ଯେଉଁଟା ଦେଖୁଛନ୍ତି ସୁଗର ଫ୍ରି, ଇଟ୍ ଇଜ୍ ବେସିକାଲି କେମିକାଲ ମାନେ ପ୍ରଡ଼କ୍ଟ, ଆଉ ଏରା ଷ୍ଟିଭିଆ ପୁରା ଆପଣଙ୍କର ହର୍ବାଲ ପ୍ରଡ଼କ୍ଟ, ତ ତାର ଏଫେକ୍ଟସ୍ ଅନ୍ ହେଲ୍ଥ ଅଛି। ନୀନାଙ୍କ ବାପା ଜଣେ ସଫଳ ବ୍ୟବସାୟୀ ଥିଲେ, ସେ ପିଲାଟି ବେଳୁ ତାଙ୍କଠାରୁ ବ୍ୟବସାୟ ପାଇଁ ପ୍ରେରଣା ପାଇଥିଲେ। ସରକାରୀ ଚାକିରି କରିଥିଲେ ବି ଉଦ୍ୟୋଗପତି ହେବା ତାଙ୍କର ନିଶା ଥିଲା। ଚାଷ ଓ ବ୍ୟବସାୟ ଅପେକ୍ଷା ଚାକିରି ଓ ଖାସ୍ କରି ସରକାରୀ ଚାକିରି ରୋଜଗାର ସୁରକ୍ଷିତ ମାଧ୍ୟମ ବୋଲି ଲୋକଙ୍କ ଭିତରେ ଧାରଣା ଥିବାବେଳେ ନୀନା ସିଂ ଏ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି।